रोम रोम भाइयों कौन जे ପାଗଟା ଭଲ ଦେଇଛି ଟିକେ ପକୋଡି ଫକୋଡି କଲେ ଭଲ ହୁଅନ୍ତାନି। ତାଙ୍କୁ କହୁନୁ ମତେ କହିଲେ କଣ ହଉଛି କାହିଁ ସମସ୍ତଙ୍କ ଯୋଗରେ ପକୋଡି ଖାଇବଟି ହଁ ମୁଁ 5 ମିନିଟ୍ ଆଣି ଦଉଛି ଭାଇ ଆଇ ଲଭ୍ ୟୁ 1 hour later. ଏ ଆସରା ପକୋଡି ବଂଶାସ ଆଜି ମୁଁ ଦିଥର ସରି କହୁଛି କଣ ହେଲା ଯେ ଏତିକି ବେସନ ଥିଲା ଏତିକି ପିଆଜ ଥିଲା ସେୟା କରିବି ଏତିକି ପକୋଡି ହେଇଛି କଣ କରିବା ଯେ ଭାଇ ମୋର ପରୀକ୍ଷା ନା ଚଳିତ भाई फास्ट सर दो रात इतने से कम है ସେକେଣ୍ଡ ସରି ଭାଇ क्या हो रहा है भाई क्या हो रहा है भाई ये कहां फंस गया भाई मैं भाई ये क्या हो रहा है